ସାର୍ ଆଜି ADRM ଗସ୍ତ କରିଛନ୍ତି, ଆପଣ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି। ବାରମ୍ବାର ଏମିତି ଗସ୍ତ ହେଉଛି କିନ୍ତୁ ଯେଉଁଭଳି ଭାବରେ ଆଖଦୃଶିଆ ଡେଭଲପମେଣ୍ଟ ହେବା କଥା ଷ୍ଟେସନର, ସେମିତି କିଛି ହେଇପାରୁନି। ଆଜ୍ଞା କ'ଣ କହିବେ ଆପଣ ଏଇ ୱିଣ୍ଟର ସେସନରେ, କ'ଣ ଆପଣ ଇସ୍ୟୁ ଉଠେଇବେ ଏ ନେଇକି? ଆକ୍ଚୁଆଲି ଡିଆର୍ଏମ୍କୁ ଡକାଇଥିଲେ, ଡିଆର୍ଏମ୍ ତାଙ୍କର କ'ଣ କାର୍ଯ୍ୟ ବ୍ୟସ୍ତତାରେ ଯାଇଥିଲେ, ଡିଆର୍ଏମ୍ ଆସିକି ଆମେ ତାକୁ ଆମର ଏଇ ଝାରସୁଗୁଡ଼ା ଲୋକାଲ ଯେଉଁ ଇସ୍ୟୁସ୍ ମାନେ ଅଛି ରେଲୱେର, ଯେମିତି ଚୌକି ପଡ଼ାର ଗୋଟେ ବହୁତ ବଡ଼ ଅଛି, ସେଇଟା ବର୍ଷ ବର୍ଷ ହେଇକି ଧରିକିରି ସମାଧାନ ହେଇପାରୁନି, ସେଇଟା ଉପସ୍ଥାପନ କରୁଛୁ। ତାଙ୍କୁ କହିଛୁ ଯେ ତାକୁ ସେଇଟା ଏକ୍ସାମିନ୍ କରିକିରି କେଉଁ ବାଟରେ ସେ ଚୌକି ପଡ଼ାର ସମାଧାନ ହେଇପାରିବ, ଆଉ ସେ ବାଟ ନିଜେ ଖୋଜିବେ, ସେଇଟା ରେଲୱେର ରେସ୍ପନ୍ସିବିଲିଟି। ଏବଂ ଝାରସୁଗୁଡ଼ା ରେଲୱେ ଷ୍ଟେସନଟା ଗୋଟେ ଆଦର୍ଶ ଷ୍ଟେସନ ବୋଲିକିରି ମମତା ବାନାର୍ଜୀ ଡିକ୍ଲେୟାର କରିଥିଲେ ନିଜେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, କିନ୍ତୁ ସେଇ ଆଦର୍ଶ ଷ୍ଟେସନରେ ଯେଉଁ ଫେସିଲିଟି ରହିବା କଥା ସେଇଟା ତ ଛାଡ଼ନ୍ତୁ, ଏବେ ଯେଉଁ ବେସିକ୍ ଫେସିଲିଟି ବେସିକ୍ ଏମ୍ୟୁନିଟିଜ୍ ରହିବା କଥା, ପିଇବା ପାଣି ହେଲା, ଶୌଚାଳୟ ହେଲା, ସବୁ ପ୍ଲାଟଫର୍ମରେ କ୍ଲିନ୍ନେସ୍ ହେଲା, ରେଷ୍ଟ ରୁମ୍ ହେଲା, ଏସବୁ ବି ନାହିଁ। ତ ଏମାନେ ଖାଲି ଏଇଟା କହି ଚାଲିଛନ୍ତି, ବର୍ତ୍ତମାନ ମୁଁ ସେଇଟା ମାନୁଛି ନିଜେ, ମୁଁ ଏଇଟା ଏଇ ୱିଣ୍ଟର ସେସନରେ ଯେହେତୁ ପବନ ବଂଶଲ ଆମର ସିନିୟର ମିନିଷ୍ଟର, ସେ ବହୁତ ଅଭିଜ୍ଞତା ଅଛି ତାଙ୍କୁ, ଆଉ ସେ ବହୁତ ଉଦ୍ୟମ କରନ୍ତି ପ୍ରୋଗ୍ରେସ୍ ପାଇଁ, ବିକାଶ ପାଇଁ, ମୁଁ ନିଶ୍ଚୟ ଏଇ ୱିଣ୍ଟର ସେସନରେ ଏଇଟା ଉପସ୍ଥାପନ କରିବି, ଆଉ ଝାରସୁଗୁଡ଼ାର କେମିତି ବିକାଶ ହେବ ରେଲୱେ ଷ୍ଟେସନ ହେଉ କି ଅନ୍ୟ କେମିତି। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ।